ସିଏ ଦୋଷ କରିଛି କିନ୍ତୁ ଦଣ୍ଡ ପାଇବା ଦରକାର। ମୋର ଛୋଟ ପିଲାଟାକୁ ମୋର ମାରିଦେଇଛି, ମୋ ଭଣଜାଟାକୁ। ଗୋଟେ ପଟେ ଦଫା ପରେ ଦଫା ଅଭିଯୋଗ ହେଲା ପରେ ବି ଜିଲ୍ଲା ପୋଲିସ ଗିରଫ କରିପାରୁ ନାହିଁ ଜିଲିକା ବିଧାୟକ ପ୍ରଶାନ୍ତ ଜଗଦେବକୁ। ତେବେ ଏମିତି ଅନେକ ଅଭିଯୋଗ ରହିଛି ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ, ତଥାପି ପୋଲିସର ହାତ ପହଞ୍ଚି ପାରୁନାହିଁ ପ୍ରଶାନ୍ତ ଜଗଦେବଙ୍କ ନିକଟକୁ। ଶାସକ ଦଳରେ ଇଙ୍ଗିତରେ କାର୍ଯ୍ୟ କରୁଛି ଜିଲ୍ଲା ପୋଲିସ। ଜିଲ୍ଲା ପୋଲିସର ପାରିବା ପଣିଆ ନେଇ ବି ଆଉ ଏକ ଆଜି ପ୍ରଶ୍ନ ଉଠୁଛି। ଆମେ ବର୍ତ୍ତମାନ ଅଛୁ ଜିଲ୍ଲା ପୋଲିସ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ଆଜି ଆପଣଙ୍କୁ ଭିଡ଼ିଓଗ୍ରାଫରଙ୍କୁ କହି ଅନୁରୋଧ କରିବି ଦେଖିବା ପାଇଁ କିଭଳି ଭାବେ ଶତାଧିକ ଲୋକ ଏକାଠି ହୋଇଛନ୍ତି ଆଉ ବିଭିନ୍ନ ନାରାମାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଭଳି ଭାବେ 1 ତାରିଖ ଦିନ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ହତ୍ୟାକାଣ୍ଡରେ ଜଣେ ନାବାଳଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ପ୍ରକୃତ ଯେଉଁମାନେ ହତ୍ୟାକାରୀ ଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିବାରେ ସଫଳ ହୋଇନାହିଁ, ନ୍ୟାୟ ପାଇବା ଆଶା ନାହିଁ। ମୃତ ସୌମ୍ୟ ରଞ୍ଜନଙ୍କର ବାପା ମା ଆଉ ଶତାଧିକ ଗ୍ରାମବାସୀ ଆଜି ଏକାଠି ହୋଇଛନ୍ତି, ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ଦେବା ସହ ଧାରଣା ଦେଉଛନ୍ତି। କିଭଳି ଭାବେ ସେମାନେ ନ୍ୟାୟ ପାଇବେ ତାହା ମଧ୍ୟ ଦାବି ରଖିଛନ୍ତି। ଆଲୋଚନା କରିବା, ମୃତ ନାବାଳକଙ୍କ ମା ଅଛନ୍ତି। ଆଜ୍ଞା, କ'ଣ ଅଭିଯୋଗ ରହିଥିଲା, କ'ଣ ପାଇଁ ଆଜି ଆପଣ ଏସ୍ପି ଅଫିସକୁ ଆସିଛନ୍ତି? ଆଜ୍ଞା, ଆମକୁ ନ୍ୟାୟ ମିଳୁନି, ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ଆଜିକି 5 ଦିନ ହେଲାଣି ସେମାନେ ଟଙ୍କା ପାଇ ତାଙ୍କର ମୁଖ ବନ୍ଦ କରିଦେଇଛନ୍ତି, ମୋତେ ନ୍ୟାୟ ଦେଉନାହାନ୍ତି। ତାଙ୍କ ପରିବାର ବି ସାମିଲ ଅଛନ୍ତି, ଆହୁରି ପୁଣି 2 ଜଣ ଅଛନ୍ତି। ମୋ ଛୁଆକୁ ବାନ୍ଧି ଆଣି ସିଏ ଫୋପାଡ଼ି ଦେଇଥାନ୍ତା, ମୋତେ ଭଗବାନ ଏତକ ଦେଖେଇଲେ ମୋ ଛୁଆକୁ ମୁଁ ପାଇଲି। ତାକୁ ଫାଶୀ ଦରକାର, ତାକୁ ଫାଶୀ ଦରକାର। ଆଉ ସିଏ ମଧ୍ୟ ଟଙ୍କା ଦେଇ ବନ୍ଦ କରିଦେଇଛି ସେମାନଙ୍କ ମୁଖ, ରଣପୁର ଥାନା ଆଉ ଜଙ୍କିଆ ଥାନାକୁ ସେ ବନ୍ଦ କରିଦେଇଛି, ଏଥିରେ କିଛି ତଦନ୍ତ କରୁନାହାନ୍ତି। କ'ଣ କହିବେ, କ'ଣ କେମିତି ହତ୍ୟାକାଣ୍ଡ ଘଟିଥିଲା, କ'ଣ କ'ଣ ଥିଲା, କ'ଣ ବେଶୀ ଆପଣ ପୁଅଙ୍କୁ ହତ୍ୟା କଲା ବୋଲି ଆପଣ କହୁଛନ୍ତି? ମୁଁ ସୌମ୍ୟରଞ୍ଜନ ବାପା ପ୍ରଭାକର ସାମନ୍ତରା, ମୋର ଏତିକି ଅଭିଯୋଗ। ମୋ ପୁଅ ତା ଗ୍ୟାରେଜରେ କାମ କରୁଥିଲା, କାମ କରିବା ଅବସ୍ଥାରେ ସେ ରାଜପାଣ୍ଡି ତାକୁ ଆଣି କୁଆଡ଼େ ବୁଲି ଆଣିଲା, ବାଇପାସ ଆଡ଼େ, ବାଇପାସ ଆଣି ତା ଘରେ ମରଡ଼ କରିଛି। ତା ଘରେ ମରଡ଼ କରିବା ହେତୁ ସେ ଶାଢ଼ୀରେ ବାନ୍ଧି ମୋ ପୁଅକୁ ବାଇପାସରେ ଗୋତରେ ଗୋତରେ ଆଣିଛି। ତା ଘର ପରିବାର, ତା ସ୍ତ୍ରୀ, ତା ମା, ତା ବାପା ଦେହରେ ସାମିଲ ଅଛନ୍ତି, ନଥିଲେ ତା ସେ ଏକୁଟିଆ ସେ ମୋ ପୁଅକୁ ବାଇକ୍ରେ ବସାଇ ବାନ୍ଧି ପାରିନଥାନ୍ତା। ତେଣୁକରି ମୋର ଆପତ୍ତି, ମୋ ବଡ଼ ପୁଅ, ମୁଁ, ମୋ ସ୍ତ୍ରୀ, ଆମ 3 ଜଣ ବହୁତ ଆପତ୍ତି କରୁଛୁ। ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ ଆଉ ତାର ପରିବାରକୁ ତଦନ୍ତ ଧରାଯାଉ। କେଉଁମାନେ ଯେଉଁ ସାମିଲ ଥିଲେ ଆପଣ ଅଭିଯୋଗ କରୁଛନ୍ତି, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା? ସିଏ ତାଙ୍କ ଗ୍ୟାରେଜରେ 1 ମାସ ହେଲା କାମ କରୁଥିଲେ। କାମ କରିବା ଭିତରେ 1 ତାରିଖ ଦିନ ସେ ଘରକୁ ମା କହିଲା, ମୁଁ ଯାଉଛି ଗ୍ୟାରେଜରେ କାମ କରିବି, 8 ରାତିକି ଡେଲି ସେ ଫେରେ ଘରକୁ, ଦିନେ ଦିନେ ମାଲିକ ବି ଛାଡ଼ି ଦେଇ ଆସେ, ସେଦିନ ଭୋଜି ଭାତ ହେବ, ବହୁତ ଖାଇକି ଶୋଇପଡ଼ିବୁ। ଯେତେବେଳେ ସେ 8:30 7:30 ଫୋନ୍ କରିଛି ମାଲିକ ନିଜେ, ଯିଏକି ରାଜୁ ପାଣ୍ଡେ, ଯେ ମାଉସୀ ତୁ ବ୍ୟସ୍ତ ହେଉନୁ, ଆମେ ଭୋଜି କରିକି ପୁଅକୁ ଛାଡ଼ି ଦେଇ ଆସିବୁ, ନଚେତ ରହିଲେ କାଲି କାମ କରି ସାରିକି ଯିବ। ଆପରେ ଘଟଣା ତ ହୋଇଛି, ସେଦିନ ରାତି 8ରେ ମା ଖାଇପିଇକି ଶୋଇଲା ଘରେ, ଭୋର 6ଟାରେ ଆମ ଗାଁକୁ ଗୋଟେ ଫୋନ୍ କଲ୍ ଗଲା, ଜଣକ ଆମ ଗାଁର ଝିଅ ବାହା ହେଇଛି ଖଣ୍ଡିସି, ସେ ଖଣ୍ଡିସିର ଲୋକ ଜଣେ ଫୋନ୍ କଲା ଆମ ଗାଁ ବନ୍ଧୁ, ସେ କ'ଣ ପାଇଁ ହତ୍ୟା କଲା ଆମେ କ'ଣ ଜାଣିଲୁ? ସେ ତ ଗ୍ୟାରେଜରେ କାମ କରୁଥିଲା, ଘରକୁ ଫୋନ୍ କରିଛି ରାତି 8ରେ, ଆମେ ଭୋଜି ଭାତ କରି ଘରକୁ ନେଇକି ଛାଡ଼ି ଦେଇ ଆସିବି, ମାଆକୁ ତୁ ଖାଇକି ଶୋଇପଡ଼ି ବୋଲି କହିଲା ପୁଅ, ଉଇଥି ମାଲିକ ଫୋନ୍ କରିଛି ଯେ ମାଉସୀ ତୁ ବ୍ୟସ୍ତ ହେବୁନୁ, ଭୋଜି ଭାତ ସରିଗଲା ପରେ ଆଜିର ଦାବି ତା ପରିବାରର ଯେଉଁ ଅଛରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଆମର ଦାବି ପୂରଣ ହେଉଛି, ଆମେ ଯେଉଁ ଏଫ୍ଆଇଆର୍ ଦେଇଛୁ ତାକୁ ଆଜୀବନ କାର ସଜା କରୁ, ଆଉ ତାର ପରିବାରବର୍ଗଙ୍କୁ ଫେରି ଆର ତନ୍ଦାନ ଅଂଶ ପରୀକ୍ଷା କରି ତାକୁ ଆରେଷ୍ଟ କରାଯାଉ। କ'ଣ କହିବେ ଆପଣଙ୍କ ଭାଇ, ତାଙ୍କ ଭାଇ କ'ଣ କହିବେ, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା? ଆଜ୍ଞା, ତାଙ୍କୁ ପିଲାଟା, ଛୋଟ ପିଲାଟା 16 ବର୍ଷର, ସେ କିଛି ମାନେ ବାଳୁତ କାଳ ଭଳିଆ ତାକୁ ଆଣିକି କମେ ମରଡ଼ କଲେ, ଆହୁରି ଏଥିରେ କି ଆସାମୀ ସଂଯୁକ୍ତ, ଆସାମୀ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉ, ଆଉ କି ଆସାମୀ ସେ ଧରାଯାଉ, ନିରକ୍ଷ ଭାବେ ତଦନ୍ତ କରାଯାଉ, ପୋଲିସ ଅଫିସର ମାନେ ନିରକ୍ଷ ଭାବେ ତଦନ୍ତ କରାଯାଉ, ନ କରିପାରନ୍ତୁ ଆମେ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ନବୀନ ପଟ୍ଟନାୟକ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଜୋରଦାର ଆନ୍ଦୋଳନ କରିବୁ, ସେ ଲୋକକୁ ଫାଶୀ ପାଇଯାଉ, ଫାଶୀ ପାଇଯାଉ, ଆଉ ସେ ନ୍ୟାୟ ଦରକାର, ନ୍ୟାୟ ଚାହୁଁଛୁ ଆମେ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ପଟ୍ଟନାୟକକୁ ଜଣେଇବୁ, ଏକ ସବୁ କଥା ବୁଝିବୁ। ଆଜ୍ଞା, ଆଉ ପିଲାଟାକୁ ଏଇଭଳିଆ ଅବସ୍ଥା କରିକି ମାରିକି ରୋଡ଼ରେ ପକେଇ ଦେଇଛି, ଆଉ କେଉଁମାନେ ଆସାମୀ ଅଛନ୍ତି? ଆଜ୍ଞା, ଗିରଫ କରିଛି, ଆଉ କେଉଁମାନେ ଆସାମୀ ଅଛି ପୁରୀ ନିରକ୍ଷ ଭାବେ ତଦନ୍ତ କରାଯାଉ, ନହେଲେ କ୍ରାଇମ୍ବ୍ରାଞ୍ଚକୁ ଦିଆଯାଉ, ନହେଲେ ସିବିଆଇକୁ ଦିଆଯାଉ। ଆଜ୍ଞା, ଆଉ କିଏ ଅଛନ୍ତି? ଆମେ ପୋଲିସ ନିରକ୍ଷ ତଦନ୍ତ କରାଯାଉ, ପୋଲିସ କରୁ, ଆଉ କିଏ ଅଛନ୍ତି? ଏକ ଆମେ କହିପାରିବୁ ଆଜ୍ଞା, କିଏ ଅଛନ୍ତି କ'ଣ କହିପାରିବୁ?
ନିର୍ଦ୍ଦେଶ କରାଯାଉ। ଦେଖନ୍ତୁ ଆପଣ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବେ ଯେଉଁ ମୃତ ସୌମ୍ୟଙ୍କ ପରିବାର ଲୋକ କିଭଳି ଭାବେ ଘେଉ ନେହୁରା ହେଉଛନ୍ତି ବରିଷ୍ଠ ପଦାଧିକାରୀଙ୍କୁ ନ୍ୟାୟ ପାଇବା ଆଶା ରଖିଛନ୍ତି ଆଉ ନ୍ୟାୟ ପାଇବା ମଧ୍ୟ ଦାବି ରହିଛି। ଦେଖନ୍ତୁ କିଭଳି ଭାବେ ବରିଷ୍ଠ ପଦାଧିକାରୀ ପୋଲିସର ଆସିକି ପହଞ୍ଚନ୍ତି ଆଉ ନ୍ୟାୟ ପାଇବା ଆଶାର ମଧ୍ୟ ରଖିଛନ୍ତି। ଯେଭଳି ଜିଲ୍ଲା ପୋଲିସ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ହେଉଛି, ପ୍ରଶାନ୍ତ ଯୋଗ୍ୟକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାନି, କିନ୍ତୁ ଅନେକ ଅଭିଯୋଗ ମଧ୍ୟ ଆସୁଛି। ତଥାପି ପୋଲିସ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ନେଇ ମଧ୍ୟ ବି ଅନେକ ପ୍ରଶ୍ନ ଉଠୁଛି। ତେବେ ଜିଲ୍ଲା ପୋଲିସର ପର୍ଯ୍ୟାପଣରେ ବି ଅନେକ ପ୍ରଶ୍ନ ଉଠୁଥିବା ବେଳେ କିଭଳି ଭାବେ ସାଧାରଣ ଲୋକ ଓ ନିରୀହ ଲୋକ କିଭଳି ଭାବେ ନ୍ୟାୟ ପାଇବେ ସେ ନେଇ ମଧ୍ୟ ଆଶା ରଖି ଆଜି ଏସ୍ପିଙ୍କ ନିକଟ ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ ମାଉସୀ କ'ଣ କହିବେ, କ'ଣ ହେଇଛି ପିଲାଦିନୁ ମୋ ଧାନକୁ ପାଳିଥିଲି, ବୋପା ମଦୁଆ ଚାହିଁଲା ନାହିଁ। ମୋ ପିଲା 15 ବର୍ଷର ହେଇଥିଲା, 10ମରେ ପାଠ ପଢ଼ୁଥିଲା। ଗରିବ ପିଲା ମାଆକୁ ପୋଷିବ ବୋଲି ଛାଡ଼ିଥିଲି ଗ୍ୟାରେଜକୁ। ଗ୍ୟାରେଜରେ ଯାଇ 7ଟା ରାତିରେ ପୁଣି ଆସି ଫୋନ କଲା, ଆମେ ଭୋଜି କରିବୁ ମାଉସୀ, ସିଏ ଆଜି ରହିବ। ଝିଅ ଫୋନ କଲା, କାହିଁ ଆସୁନି ହେରି ପୁଅ, ନା ମାଉସୀ ମୁଁ ନେଇ ଛାଡ଼ିଦେ। ଅଭିଯୋଗ ଆପଣ କ'ଣ, ଅଭିଯୋଗ କ'ଣ? ଅଭିଯୋଗ ଆଜ୍ଞା, ମୋ ଭଣଜାକୁ ମାରିଛନ୍ତି ଯେ କିଏ ଯିଏ ଦୋଷ କରିଛି କିନ୍ତୁ ଦଣ୍ଡ ପାଇବା ଦରକାର। ମୋର ଛୋଟ ପିଲାଟାକୁ ମୋର ମାରିଦେଇଛି, ମୋ ଭଣଜାଟାକୁ ଆହୁରି ଅଛନ୍ତି ସେ ବର୍ତ୍ତମାନ ତଦ କରିକି କେହି କିଛି ବୁଝୁନାହାନ୍ତି ଆମ କଥା। ସିଏ ବର୍ତ୍ତମାନ ଏବେ ପଇସା ତାଙ୍କ ବଂଶ ପଇସା ପତ୍ର ଦେଇକି ବର୍ତ୍ତମାନ ତାଙ୍କ ମୁହଁ ବାନ୍ଧି ସାରିଲେଣି, ଇନକ୍ୱାର ଠିକ କରୁନାହାନ୍ତି। ଆମେ ଟିକେ ଗରିବ ଲୋକ, ଗରିବ ଲୋକର କିଛି ଭ୍ୟାଲୁ ନାହିଁ। ତାମାନେ ଗରିବ ବୋଲି ତାମାନେ ଆମକୁ ସମସ୍ତେ ମାରିବ, ପଇସା ଅଛି ବୋଲି ତମେ ପଇସାରେ ସବୁ ବିଛେଇକି ସବୁ ରେଡ଼ି କରିବ। ଆମେ ଏତିକି ଲାଗି ଆମେ ବର୍ତ୍ତମାନ ଏବେ ଆସିଛୁ ଆପଣଙ୍କ ପାଖକୁ, ଏଠିକି ଏ ଜାଗାକୁ ଆସିଛୁ ଏସ୍ପି ଅଫିସ୍। ଯେତେବେଳେ ଗରିବ ଅସହାୟ ଲୋକଟେ ନ୍ୟାୟ ପାଇବେ ଆଜି ଏସ୍ପି ନିକଟକୁ ଆସିଛି, ଆଶା କରିବା ଜିଲ୍ଲା ପୋଲିସ ଯେଉଁ ବାହାବା ନେଉଛି, ଡିଣ୍ଡିବ ପିଟୁଛି, ପାରିବା ପଣିଆ ନେଇ ନିଶ୍ଚୟ ଆଶା ରଖିବା କିଭଳି ଭାବେ ଗରିବ ଲୋକ ଜଣେ ନ୍ୟାୟ ପାଇବ, କିଭଳି ଭାବେ ତାଙ୍କର ଦାବି ରହିଛି ଯେମିତି ହତ୍ୟାକାରୀ ଅଛନ୍ତି, ଜଣକୁ ପୋଲିସ ଗିରଫ କରୁଛି, ଆହୁରି ବି ହତ୍ୟାକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଯେଭଳି ଭାବେ ନାବାଳକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ସେମାନେ ମଧ୍ୟ ଶତାଧିକ ଗ୍ରାମବାସୀ ଆଜି ଏସ୍ପିଙ୍କ ନିକଟରେ ଫେରା ଦେଇଛନ୍ତି, ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ଆଜି ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ନେଇକି ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ଆଶା କରିବା କିଭଳି ଭାବେ ମୃତ ସୌମ୍ୟଙ୍କ ପରିବାର ନ୍ୟାୟ ପାଇବ, ହତ୍ୟାକାଣ୍ଡରେ ଜଡ଼ିତ ଥିବା ଅନ୍ୟ ଅପରାଧୀ ଖୁବ୍ ଶୀଘ୍ର କିଭଳି ଭାବେ ଗିରଫ ହେବେ ସେଥିପାଇଁ ଜିଲ୍ଲା ପୋଲିସ ଦୃଢ଼ କାର୍ଯ୍ୟ ନେଇ ପଦକ୍ଷେପ ଗ୍ରହଣ କରିବ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।